ବହୁତ ଚର୍ଚ୍ଚାରେ ଅଛି। ମନ୍ଥା ନାମଟି ଶୁଣିଲେ ଆମକୁ ଟିକେ ଚିହ୍ନା ଚିହ୍ନା ଲାଗୁଛି। ମନ୍ଥନ ସହିତ ୟାର କିଛି ସମ୍ପର୍କ ଅଛି କି? ଆଜ୍ଞା ନାହିଁ। ଏସିଆ ମହାଦେଶରେ ଆମର ବାରି ବାରି କରିକି ବହୁତ ଦେଶକୁ ସୁଯୋଗ ମିଳେ ବାତ୍ୟା, ବଡ଼ ବଡ଼ ବାତ୍ୟାର ନାମକରଣ କରିବା ପାଇଁ। ତ ଏଥରକ ଥାଇଲାଣ୍ଡ ଦେଶକୁ ସୁଯୋଗ ମିଳିଛି ଏବଂ ଥାଇଲାଣ୍ଡରେ ମନ୍ଥାର ଅର୍ଥ ହେଉଛି ସୁବାସିତ ପୁଷ୍ପ, ସୁଗନ୍ଧିତ ଫୁଲ। ତ ତା ସାଙ୍ଗରେ ମନ୍ଥନର କୌଣସି ସମ୍ବନ୍ଧ ନାହିଁ। କିନ୍ତୁ ଏଇ ଯେଉଁ ସାମୁଦ୍ରିକ ଝଡ଼ ବା ସମୁଦ୍ର ଏବଂ ବାତ୍ୟା ମାଥା, ଏଇ ଯେଉଁ ଜିନିଷ ଆସିଲେ ଆମ ମାଇଣ୍ଡକୁ ପ୍ରଶ୍ନଟା ଉଠୁଛି, ଆରେ ୟା ସାଙ୍ଗରେ ସମୁଦ୍ର ମନ୍ଥନର କିଛି ସମ୍ପର୍କ ଅଛି କି? ତ ସମ୍ପର୍କ ତ କିଛି ନାହିଁ, କିନ୍ତୁ ହଁ, ଏଇ ସୁଯୋଗରେ ଆମେ ସମୁଦ୍ର ମନ୍ଥନ ବିଷୟରେ ଦୁଇଟା କଥା ଜାଣି ରଖିବାରେ କିଛି ମନ୍ଦ ନୁହେଁ। ତ ସମୁଦ୍ର ମନ୍ଥନଟି କ'ଣ? ଆମେ ଜାଣିଛେ ଦେବତା ଏବଂ ଅସୁର ଏଇ ଦୁଇ ଜଣଙ୍କ ଭିତରେ ସଦାବେଳେ ଶତ୍ରୁତା ହିଁ ଥିଲା, ଶତ୍ରୁତାର ସମ୍ବନ୍ଧ। କିନ୍ତୁ ଗୋଟେ ଥର ତାଙ୍କ ଭିତରେ ମିତ୍ରତା ବା ବନ୍ଧୁତା ହେଇଥିଲା। ସେଇଟା କ'ଣ ପାଇଁ ହେଇଥିଲା ନା ଅମୃତ, ଅମୃତର ସନ୍ଧାନ କରିବା ପାଇଁକା ଦେବତା ଏବଂ ଅସୁର ବନ୍ଧୁ ହେଇଥିଲେ। ତ ସେ ସମୟରେ କ'ଣ ହେଇଥିଲା ନା ସମୁଦ୍ରକୁ ମନ୍ଥିକି, ଯେମିତି କ୍ଷୀରକୁ ମନ୍ଥିକି ବା ଦହିକୁ ମନ୍ଥିକି ଆମେ ଆମର ଯେଉଁଟା ମଖନ, ଯେଉଁଟା ଆମେ କହୁଛେ ନନି ଇତ୍ୟାଦି ତିଆରି ହୁଏ, ସେମିତି ସମୁଦ୍ରକୁ ମନ୍ଥିକି ସମୁଦ୍ରର ଯେଉଁ ସାର, ତାର ଯେଉଁ ବସ୍ତୁ ଯେଉଁଟା ତା ଦେହରୁ ବାହାରିବ, ଯେଉଁ ଅମୂଲ୍ୟ ବସ୍ତୁ, ସେଟାକୁ ସେ କାଢ଼ିବା ପାଇଁକା ସେମାନେ ସେଠି ତାଙ୍କ ଭିତରେ ସ୍ଥିର ହେଲା ଏବଂ ଦେବତା ଏବଂ ଅସୁର ମିଶିକିରି ସମୁଦ୍ରକୁ ମନ୍ଥିକିରି ତା ଭିତରୁ ଆମର ଅମୃତକୁ ବାହାର କରିବା ପାଇଁ ସେମାନେ ନିଷ୍ପତ୍ତି କଲେ। ତ ଏତେ ବଡ଼ ସମୁଦ୍ର କିଭଳି ଭାବରେ ମନ୍ଥନ କରାଯିବ? ତ ତା ପାଇଁ ଯେଉଁ ଦଉଡ଼ି, ଗୋଟେ ବିଶାଳ ଦଉଡ଼ି ଦରକାର। ତ ସେ ଦଉଡ଼ି ପାଇଁ ନାଗରାଜ ବାସୁକି ତାଙ୍କୁ ରାଜି କରିବା ହେଲା। ତ ବାସୁକି ସେ ମନ୍ଥିବାରେ ଆପଣ ଦେଖିଥିବେ ଅନ୍ୟାନ୍ୟ ଜାଗାରେ, ବିଶେଷ କରି ଆମର ପଶ୍ଚିମ ଦିଗରେ ଗୁଜୁରାଟରେ ଗୋଟେ ହାଣ୍ଡି ଭିତରେ ଗୋଟେ ଏମିତି ଦଣ୍ଡଟେ ଦେଇକି ତାକୁ ଏମିତି ଗୋଟେ ରସିରେ ତାକୁ ଏମିତି ଏମିତି ଭାବରେ ମନ୍ଥାଯାଏ। ତ ସେଇ ସିଷ୍ଟମରେ ସେମାନେ ସେଇ ରଜ୍ଜୁଟା ବା ସେଇ ଦଉଡ଼ିଟା ହେଲେ ନାଗରାଜ ବାସୁକି, ଏବଂ ଗୋଟେ ଦଣ୍ଡ ଦରକାର, ବାଡ଼ି। ସେ ବାଡ଼ି କିଏ ହେବ? ମନ୍ଦାର ପର୍ବତ, ତାଙ୍କୁ ରାଜି କରିବା ହେଲା। ତ ସିଏ ବାଡ଼ି ହେଇକରି ତା ଭିତରେ ସମୁଦ୍ର ମନ୍ଥନରେ ଭାଗ ନେବା ପାଇଁ ରାଜି ହେଲେ। ବର୍ତ୍ତମାନ ଆମକୁ ଦଉଡ଼ି ମିଳିଗଲା, ବାଡ଼ି ମିଳିଗଲା, ଦୁଇ ଜଣ ମନ୍ଥିବାକୁ ମିଳିଗଲେ। ତ ମନ୍ଥିଲା ବେଳକୁ ସେମାନେ ବିଚାର କଲେ ଯେ ସମୁଦ୍ର ତଳେ ସେ ମନ୍ଦାର ପର୍ବତର ତଳଟା ଯଦି ଲାଗିଯିବ ତ ସେ ମନ୍ଥନଟା ଭଲକି ହେବ ନାହିଁ। ତ ବିଷ୍ଣୁ ସେଠୁ କହିଲେ ଯେ ମୁଁ କୁର୍ମ ଅବତାର ନେଇକରି, କଚ୍ଛପ ଅବତାର ନେଇକରି ମୁଁ ତଳେ ରହିବି, ମୋର ଶକ୍ତ ଖୋଳ ଅଛି, ତାପରେ ମନ୍ଦାର ପର୍ବତକୁ ଠିଆ କରିଦେଲେ, ତାପରେ ମନ୍ଥିଲେ ସେଟା ସମୁଦ୍ର ତଳେ ଲାଗିଯିବ। ତ ଏପରି ଗୋଟେ ଯେଉଁ ଷ୍ଟ୍ରକ୍ଚର ତିଆରି ହେଲା, ଏଇଥିରେ ଦେବତା ଏବଂ ଦାନବ ଦୁଇ ପଟେ ରହି ସେ ସେମାନେ ମନ୍ଥିବାକୁ ଲାଗିଲେ। ଯେତେବେଳକୁ ସେମାନେ ମନ୍ଥିଲେ, ମନ୍ଥିଲା ପରେ ସମୁଦ୍ରର ଯେଉଁ ଜଳଧରୁ ଗୋଟେ ପରେ ଗୋଟେ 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 ଅମୂଲ୍ୟ ବସ୍ତୁ ବାହାରିଲା। ତ ସେସବୁ କି ପ୍ରକାର ଅମୂଲ୍ୟ ବସ୍ତୁ ବାହାରିଲା ନା, ଯେମିତି ଧରନ୍ତୁ ଆମର କାମଧେନ ଗାଈ, ସିଏ ଆମର ବାହାରିଲେ ଗୋମାତା। ତାପରେ ଆମର ଧରନ୍ତୁ ପାଞ୍ଚଜନ୍ୟ ଶଙ୍ଖ, ସିଏ ବାହାରିଲେ। ଚନ୍ଦ୍ର, ସିଏ ବାହାରିଲେ। ଆମର ମା ଲକ୍ଷ୍ମୀ, ସିଏ ବି ସମୁଦ୍ର ଭିତରୁ ବାହାରିଲେ। ଏବଂ ଏକଦମ ଅବଶେଷରେ ଆମର ବାହାରିଲେ ଅଶ୍ୱିନୀ କୁମାର, ହାତରେ ଗୋଟେ ଭାଣ୍ଡ ବା ଗୋଟେ ପାତ୍ର ଧରିକି, ଏବଂ ସେଥିରେ ଥିଲା ଅମୃତ। କିନ୍ତୁ ଏଇ ଯେଉଁ ଅମୃତ, ଏଟାକୁ ଅଣା ହେଲା, ଯେତେବେଳକୁ ତାକୁ କଢ଼ା ହେଲା, ଆଗରୁ ନିଷ୍ପତ୍ତି ହେଇଥିଲା ଯେ ସମସ୍ତେ ତା'ର ଭାଗ ପାଇବେ, ଅସୁର ଏବଂ ଦେବତା ସମସ୍ତେ ମିଶିକି ତା'ର ଭାଗ ପାଇବେ। କିନ୍ତୁ ଦେବତାମାନଙ୍କର ଭିତରେ ଯେତେବେଳକୁ ବିଚାର ହେଲା ଯେ ଏ ଜିନିଷ ଯଦି ଅସୁରଙ୍କୁ ବି ଦିଆଯାଏ ତ ସିଏ ବି ଅମର ହେଇଯିବ, ଏବଂ ଅମର ହେଇଗଲେ ଏ ଆସୁରିକ ଶକ୍ତି ଏସବୁ ଛାଇଯିବ ସାରା ଲୋକରେ। ତ ତାଙ୍କୁ ବଞ୍ଚିତ କରିବା ପାଇଁକା ଛଳନା କରିକି ସେତେବେଳକୁ ଆମର ଭଗବାନ ବିଷ୍ଣୁ ସିଏ ବି କେମିତି ଭାବରେ ମୋହିନୀ ରୂପ ଧରିକିରି ଯେଉଁ ଆମର ଅସୁରମାନଙ୍କୁ ବଞ୍ଚିତ କଲେ, ସିଏ ଗୋଟେ ଅଲଗା ପ୍ରସଙ୍ଗ। ତ ବର୍ତ୍ତମାନ ଆମେ ମୁଁ ତ ସଂକ୍ଷିପ୍ତରେ କହିଲି ମନ୍ଥନଟା, କାହିଁକିନା ଏ ଜଷ୍ଟ ଆମର ଯେହେତୁ ବାତ୍ୟା ମନ୍ଥା ସାଙ୍ଗରେ ମନ୍ଥନକୁ ମିଳାଇକିରି ଗୋଟେ ଛୋଟ ପ୍ରସଙ୍ଗଟା କାଢ଼ିବାରୁ ମୁଁ ଆଜି ପ୍ରଥମ ପ୍ରସଙ୍ଗ ଏଇଥିରୁ ହିଁ ଶୁରୁ କଲି। କିନ୍ତୁ ଯଦି ଆପଣଙ୍କ ଭିତରେ କିଏ ଏଇ ସମୁଦ୍ର ମନ୍ଥନ ବିଷୟରେ ଆହୁରି ବିସ୍ତାରିତ ଭାବରେ ଜାଣିବାକୁ ଚାହୁଁଛନ୍ତି, ତ ସମୁଦ୍ର ମନ୍ଥନ ବିଷୟରେ ଆହୁରି ବହୁତ କିଛି ଜାଣିବାର ଅଛି। ଆମେ ସେ ଜିନିଷର ମାନେ ସେଥିରେ ଆମର କ'ଣ କ'ଣ ଆକ୍ଚୁଆଲି ବାହାରିଲେ, ତା ଦେହରେ ଗୋଟେ ହଳାହଳ ବିଷ ବି ବାହାରିଥିଲା, ପ୍ରଭୁ ମହାଦେବ ଶ୍ରୀକଣ୍ଠରେ ଧାରଣ କରିଥିଲେ। ତ କି କି ଭାବରେ କ'ଣ ପାଇଁକା ସମୁଦ୍ର ମନ୍ଥନ କରାଗଲା ତାର ଗୋଟେ ବି ଅଛି ଗୋଟେ ପ୍ରସଙ୍ଗ। ତ ଟୋଟାଲ୍ ଯଦି ତାର ଏକଦମ ବିସ୍ତାରିତ ଭାବେ ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଅବଶ୍ୟ ଭାବେ କମେଣ୍ଟ କରିବେ, ତ ମୁଁ ତାର ଗୋଟେ ବିସ୍ତାରିତ ଭିଡ଼ିଓ ବି ଆଗକୁ ଯାଇ କରିବି। କିନ୍ତୁ ବର୍ତ୍ତମାନ ପାଇଁକା ଆମେ ଏତିକି ଜାଣି ରଖିବା ଯେ ସମୁଦ୍ରକୁ ମନ୍ଥନ କରାଯାଇଥିଲା ଏବଂ ସେ ମନ୍ଥନ ଦ୍ୱାରା ଆମେ ଅମୃତ ଲାଭ କରିଥିଲୁ। ବର୍ତ୍ତମାନ ଏଠି ଗୋଟେ ଭଲ କଥାଟେ ବି ମୁଁ କହିଦେଇ ଯାଉଛି ଯିବା ପୂର୍ବରୁ, ଯେ ଏ ଜିନିଷ ଏଇ ଯେଉଁ ପ୍ରସଙ୍ଗ ଏଇଟା ସବୁ ଯଦି ଟିକେ ଆମେ ଦେଖିବା, ଟିକେ ଯେଉଁମାନେ ଟିକେ ବୟସ୍କ ଲୋକ ତାଙ୍କୁ ଜଣା ଅଛି ଆମର, କିନ୍ତୁ ଯେଉଁମାନେ ନୂଆ ଜେନେରେସନ୍ ଆସୁଛନ୍ତି ତାଙ୍କୁ ଏସବୁ ଜିନିଷ ଜଣା ନାହିଁ। ତ ଏଇଟା ଜଷ୍ଟ ମନେ ପକାଇବା ପାଇଁକି ମୁଁ ଆପଣଙ୍କୁ କହିଦେଲି ଯେ ଏଭଳିଆ କିଛି କିଛି ପ୍ରସଙ୍ଗ ମୁଁ ଆଗକୁ ବି ଆହୁରି ଦେବି। ଆପଣ ଦୟାକରି ଏଇଭଳିଆ ପ୍ରସଙ୍ଗ ଗୁଡ଼ିକ ସେ ଆମର ଯେଉଁ କୁନି କୁନି ଛୁଆ ଅଛନ୍ତି, ବୁଝିଲା ଭଳିଆ ପୁରା ଆସ୍ତେ ଆସ୍ତେ ବୟସ ହେଲାଣି, ତାଙ୍କୁ ଆପଣ ଜଣାନ୍ତୁ। ସିଏ ତାହେଲେ ଆମର ସଂସ୍କୃତି ବିଷୟରେ ତାଙ୍କର ଗୋଟେ ଭଲ ସାମ୍ୟକ ଧାରଣା ହେବ ଏବଂ ସେ ବିଷୟରେ ଗୋଟେ ଜିଜ୍ଞାସା ବଢ଼ିବ। ଏଇଟା ସିଏ ଗଳ୍ପ ହିସାବରେ ବି ନିଅନ୍ତୁ, କିନ୍ତୁ ଜାଣନ୍ତୁ ଯେ ଆମ ସଂସ୍କୃତିରେ ଏତେ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଅଛି। ଏବଂ ଗୋଟେ ଜିନିଷ ସଦାବେଳେ ମନେ ରଖିବେ ଯେ ଯେତେକ ପୁରାଣରେ ବର୍ଣ୍ଣିତ, ଯେପରିକି ଏଇ ସମୁଦ୍ର ମନ୍ଥନ ଆଉ ଅନ୍ୟାନ୍ୟ ସବୁ ପ୍ରସଙ୍ଗ, ଏଥିରେ ଆମକୁ ମନ୍ଦ ଉପରେ ଭଲର ବିଜୟ, ଯାହା ଆମର ସମାଜକୁ ଖରାପ କରୁଛି ତାକୁ ଆମେ କେମିତି ଭାବରେ ଆମ ଜୀବନରୁ ଦୂରେଇ ନେବା ବା ଆମ ସମାଜରୁ ଦୂରେଇ ନେବା ଏବଂ ଭଲ ଭଲ ଜିନିଷ ଆଣିକି ଆମ ସମାଜରେ ପବିତ୍ରତା, ସ୍ୱଚ୍ଛତା ଇତ୍ୟାଦି ଆମେ କେମିତି ଆଣିବା। ତ ଏସବୁ ଜିନିଷ ଆମର ପୌରାଣିକ ଏବଂ ପୁରୁଣା ଐତିହାସିକ ବା ଜନଶ୍ରୁତି ଏସବୁ ଜିନିଷରେ ଯେଉଁ ଯେଉଁ ଭଲ ଭଲ ଜିନିଷ ଅଛି ସେସବୁ ବିଷୟରେ ଚ୍ୟାନେଲରେ ଆଗକୁ ବି ଆମେ ବହୁତ ଚର୍ଚ୍ଚା କରିବା। ତ ବନ୍ଧୁମାନେ, ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କ ଏ ବିଷୟରେ କିଛି ମତାମତ ଦେବାର ଅଛି, ଭଲ ମତାମତ, ମନ୍ଦ ମତାମତ ଯାହା ବି ହେଉ, ସେଇଟା କମେଣ୍ଟରେ କରନ୍ତୁ। ଶାଳୀନତା ବଜାୟ ରଖନ୍ତୁ। ଏଠି ଆମେ କୌଣସି ପ୍ରକାର ଖରାପ ଜିନିଷ ଆପଣଙ୍କୁ କହିବୁନି ବି ଶିଖେଇବୁନି, ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଆପଣ ବି ସେଭଳି ଭାବରେ ଆମକୁ ଭଲ ଭଲ ଉପଦେଶ ଦିଅନ୍ତୁ, ଭଲ ଭଲ ମାର୍ଗ ନିର୍ଦ୍ଦେଶ ଦିଅନ୍ତୁ। ଆମେ ଆଗକୁ ଯାଇକରି ସେଗୁଡ଼ା ବି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ସୋ ବର୍ତ୍ତମାନ ପାଇଁ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।